ଉତ୍କଳର ମାଟି, ଉତ୍କଳର ଭାଷା ଓ ଉତ୍କଳର ଗୌରବ ସବୁବେଳେ ଆମର ରହୁ। ନମସ୍କାର। ଚାଲନ୍ତୁ, ଓଡ଼ିଶା ଇତିହାସ କୁଇଜ୍ର ପାର୍ଟ 3 ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ବୀର ସୁରେନ୍ଦ୍ର ସାଏ କେଉଁ ଅଞ୍ଚଳ ସହ ସମ୍ବନ୍ଧିତ ଥିଲେ? ଅପସନ୍ସ ଅଛି କଟକ, ସମ୍ବଲପୁର, ପୁରୀ ଏବଂ ବାଲେଶ୍ୱର। ତ ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁର। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ବୀର ସୁରେନ୍ଦ୍ର ସାଏ କେଉଁ ବିଦ୍ରୋହର ନାୟକ ଥିଲେ? ଅପସନ୍ସ ଅଛି ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, 1857 ସ୍ୱାଧୀନତା ସଂଗ୍ରାମ ଏବଂ ଲବଣ ସତ୍ୟାଗ୍ରହ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1857 ସ୍ୱାଧୀନତା ସଂଗ୍ରାମ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? ଅପସନ୍ସ ଅଛି 1895, 1903, 1912 ଏବଂ 1920। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 1903। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଅପସନ୍ସ ଅଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ଏବଂ ନବକୃଷ୍ଣ ଚୌଧୁରୀ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଉତ୍କଳ ଗୌରବ ଭାବେ କିଏ ପରିଚିତ? ଅପସନ୍ସ ଅଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମଧୁସୂଦନ ଦାସ, ଯିଏକି ଉତ୍କଳ ଗୌରବ ଭାବେ ପରିଚିତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧିରେ ଜଣାଯାଏ? ଅପସନ୍ସ ଅଛି ଉତ୍କଳ ଗୌରବ, ଉତ୍କଳ କେଶରୀ, ଉତ୍କଳମଣି ଏବଂ ଦେଶପ୍ରାଣ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍କଳମଣି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଅପସନ୍ସ ଅଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଏବଂ ନୀଳକଣ୍ଠ ଦାସ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗୋପବନ୍ଧୁ ଦାସ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର କ'ଣ? ଅପସନ୍ସ ଅଛି ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ ଏବଂ ଆଶା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସମାଜ ହେଉଛି ଆମର ପ୍ରଥମ ଦୈନିକ ସମ୍ବାଦପତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସମାଜ ସମ୍ବାଦପତ୍ର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ସ ଅଛି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ରାଧାନାଥ ରାୟ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମଧୁସୂଦନ ସରି ଗୋପବନ୍ଧୁ ଦାସ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଲବଣ ସତ୍ୟାଗ୍ରହରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର କ'ଣ ଥିଲା? ତ ଅପସନ୍ସ ଅଛି ପୁରୀ, କଟକ, ଇଞ୍ଚୁଡ଼ି ଏବଂ ସମ୍ବଲପୁର। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଇଞ୍ଚୁଡ଼ି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଇଞ୍ଚୁଡ଼ି ଆନ୍ଦୋଳନ ସହ କାହାର ନାମ ଜଡ଼ିତ? ଅପସନ୍ସ ଅଛି ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମଧୁସୂଦନ ଦାସ ଏବଂ ହରେକୃଷ୍ଣ ମହତାବ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ରମାଦେବୀଙ୍କୁ କେଉଁ ନାମରେ ଜଣାଯାଏ? ଅପସନ୍ସ ଅଛି ଉତ୍କଳମଣି, ଉତ୍କଳ ଗୌରବ, ଉତ୍କଳର କସ୍ତୁରବା ଏବଂ ଉତ୍କଳ କେଶରୀ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍କଳର କସ୍ତୁରବା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ମାଳତୀ ଚୌଧୁରୀ କେଉଁ ଆନ୍ଦୋଳନର ସକ୍ରିୟ କର୍ମୀ ଥିଲେ? ଅପସନ୍ସ ଅଛି ଚିପକୋ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ଏବଂ ନକ୍ସଲ ଆନ୍ଦୋଳନ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସ୍ୱାଧୀନତା ଆନ୍ଦୋଳନ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ନବକୃଷ୍ଣ ଚୌଧୁରୀ କିଏ ଥିଲେ? ଅପସନ୍ସ ଅଛି କବି, ଡାକ୍ତର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ସ୍ୱାଧୀନତା ସେନାନୀ ଏବଂ ବୈଜ୍ଞାନିକ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ସ୍ୱାଧୀନତା ସେନାନୀ ଥିଲେ। ଏବଂ ଆପଣମାନେ ଜାଣିଥିବେ ବୋଧେ, ନବକୃଷ୍ଣ ଚୌଧୁରୀ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ। ଠିକ୍ ଅଛି, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ହରେକୃଷ୍ଣ ମହତାବଙ୍କ ଉପାଧି କ'ଣ? ଅପସନ୍ସ ଅଛି ଉତ୍କଳମଣି, ଉତ୍କଳ ଗୌରବ, ଉତ୍କଳ କେଶରୀ ଏବଂ ଦେଶପ୍ରାଣ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ଉତ୍କଳ କେଶରୀ। ତ ଡକ୍ଟର ଯେଉଁ ହରେକୃଷ୍ଣ ମହତାବ ଥିଲେ ଆମର ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ତାଙ୍କୁ ଉତ୍କଳ କେଶରୀ ଭାବରେ ଜଣାଯାଏ ଏବଂ ସେ ଡକ୍ଟର ମଧ୍ୟ ଥିଲେ। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।